ଗାଁକୁ ଆସିବା ଦିନଠାରୁ ସବୁଦିନ ମୁଁ ବୁଲୁଛି, ନହେଲେ ଭୋଜି କରୁଛି। ହେଇ ଦେଖୁନାହାନ୍ତି ଆଜିର କଥା। ଆଜି ଆମେ ସ୍କୁଲ ସାଙ୍ଗ କିଛି ମିଶି ଆମ କଣ୍ଡିଆରେ ଭୋଜି କରୁଥିଲୁ। ଏଇ ଭୋଜିଟି କରିବା ପାଇଁ ଆମେ ଗୋଟେ ମାସ ହେଲା ଆୟୋଜନ ଚଲାଇଥିଲୁ, କିନ୍ତୁ ବହୁତ କମ୍ ପିଲା ଏଇ ଭୋଜିରେ ଯୋଗ ଦେଇଥିଲେ, କାରଣ ସମସ୍ତେ ନିଜ ନିଜ କର୍ମରେ ଏତେ ବ୍ୟସ୍ତ ଯେ ନିଜ ପାଇଁ ହିଁ ସମୟ କାଢ଼ିବା କଷ୍ଟ। କିନ୍ତୁ ସାଙ୍ଗମାନେ, ମୋ ମତରେ ନିଜ କାମରେ ଯେତେ ବି ବ୍ୟସ୍ତ ଥାଆନ୍ତୁ, ନିଜ ପାଇଁ କିଛି ସମୟ ବାହାର କରିବା ଉଚିତ, କାରଣ ଆଜିକାଲି ଦୁନିଆରେ ଯାହା ଚାଲିଛି, କେତେବେଳେ ଯେ କ'ଣ ଘଟିବ କିଛି କହିହେବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିର ସହ ବଞ୍ଚିବା ଦରକାର, ଆଉ ଖାସ୍ କରି ସାଙ୍ଗସାଥୀଙ୍କ ମେଳରେ କିଛିଟା ମୁହୂର୍ତ୍ତ ନିହାତି କଟେଇବା ଦରକାର। ସାଙ୍ଗ ଗୋଟେ ଏମିତିକା ମଣିଷ, ଯାହା ପାଖରେ ଆମେ ନିଜର ସୁଖ ଦୁଃଖ, ହସ ଖୁସି ସବୁ କହିପାରିବା। ବାସ୍ ବାସ୍, ବହୁତ ଜ୍ଞାନ ଦେଇଦେଲି ମୁଁ। ଦେଖୁନାହାନ୍ତି, ଦିନରେ ଆମର ଭୋଜି ସରିଛି କି ନାହିଁ, ପୁଣି ରାତିରେ ଭୋଜି ପାଇଁ ଆୟୋଜନ ଚାଲିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ।